ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଯେମିତି ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେହିପରି ଗୋଟିଏ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଟଙ୍କା ପଇସା ଦରକାର ନାହିଁ। କେବଳ ପରସ୍ପର ପ୍ରତି ଟିକେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଓ ଭଲ ପାଇବା ଦରକାର। ଯିଏ ତୁମକୁ ଯେତିକି ସମ୍ମାନ ଦେଉଛି ତୁମେ ବି ତାକୁ ସେତିକି ସମ୍ମାନ ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଦୁନିଆର ଲୋକ ସବୁ ସ୍ୱାର୍ଥପର। ସମ୍ମାନ ଠାରୁ ସେ ବେଶୀ ସ୍ୱାର୍ଥରେ ଚାଲନ୍ତି, ଆଉ ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ପ୍ରେମ ହେଉଛି ସେହି ଜିନିଷ ଯାହା ମଣିଷକୁ କେବେ ବି ହାରିବାକୁ ଦିଏ ନାହିଁ, ଆଉ ଘୃଣା ହେଉଛି ସେହି ଜିନିଷ ଯାହା ମଣିଷକୁ କେବେ ବି ଜିତିବାକୁ ଦିଏ ନାହିଁ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ବି ସେ ବଞ୍ଚି ନଥାଏ, ଠିକ୍ ସେମିତି ସମ୍ପର୍କରେ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖକୁ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବୁଝିନିଅନ୍ତୁ ଆପଣ ଦୁନିଆର ଜଣେ ଭାଗ୍ୟବାନ ମଣିଷ। ଯେଉଁଠାରେ ବିଶ୍ୱାସ ଅଛି ସେଠାରେ ପ୍ରେମ ଅଛି, ଯେଉଁଠାରେ ପ୍ରେମ ଅଛି ସେଠାରେ ଶାନ୍ତି ଅଛି, ଯେଉଁଠାରେ ଶାନ୍ତି ଅଛି ସେଠାରେ ସତ୍ୟ ଅଛି, ଯେଉଁଠାରେ ସତ୍ୟ ଅଛି ସେଠାରେ ଭଗବାନ ଅଛନ୍ତି।